ନମସ୍କାର, welcome କରୁଛି ମେକ୍ ଇଜି ଲାଇଫ୍ ୱିଥ୍ ପ୍ରତିମାକୁ। ମୁଁ ଆଜି ଆପଣମାନଙ୍କ ସହ ଜହ୍ନି ଆଉ ବାଦାମର ଏକ ସୁନ୍ଦର ରେସିପି ନେଇକି ଆସିଛି, ଯାହା ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଏଥିରେ କିଛି ମୁଁ ଚିନା ବାଦାମ ନେଇଛି, ଜହ୍ନିକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ପ୍ରଥମେ ବାଦାମକୁ ମୁଁ ଭାଜି ନେବି। ବାଦାମ ତ ଭାଜି ହେଇଯାଇଛି, ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କଢ଼େଇରେ କିଛି ସୋରିଷ ତେଲ ନେବି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ନେବି, ହାଫ୍ ସ୍ପୁନ୍ ଦେଇଛି ମୁଁ। କଟା ପିଆଜ, ପିଆଜକୁ ମୁଁ ବେଶୀ ଫ୍ରାଏ କରିବିନି। ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କଟା ଆଳୁ ପକାଇଦେବି। ଯେହେତୁ ପିଆଜଟା ମୁଁ ଟିକେ କଞ୍ଚା ରଖିଥିଲି, ତ ଏବେ ଭାଜିଲା ବେଳେ ସେ ଭଲ ଭାବରେ ହେଇଯିବ, ସେଥିପାଇଁ ମୁଁ ସେତେବେଳେ ପିଆଜଟିକୁ ପୁରା ଭାଜି ନଥିଲି। ସ୍ୱାଦ ଅନୁସାରେ ଲୁଣ ନେବି। ଆଳୁ ତ ସିଝି ହେଇ ଆସିଲାଣି, ଏବେ ମୁଁ ଏଥିରେ ଜହ୍ନି ଆଡ଼୍ କରିବି। ଜହ୍ନିକୁ ମଧ୍ୟ ମୁଁ ଟିକେ ଭାଜି ନେବି। ଜହ୍ନି ଭାଜି ହେଇ ଆସିଲାଣି, ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଭଲସେ ଆକୁ ଟିକେ ନାଡ଼ି ନେବି। ଦେଖନ୍ତୁ, ବାଦାମକୁ ମୁଁ ତା ଚୋପା ଛଡ଼େଇ ତାକୁ ଭଲ ଭାବରେ ମୁଁ ପେଷ୍ଟ କରି ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିନେବି ଆକୁ। ଏବେ ମୁଁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜହ୍ନି ତ ହେଇଗଲାଣି ତରକାରୀ ପୁରା ଭଲ କି। ମୁଁ ଆକୁ ଏବେ କାଢ଼ି ନେବି। ଦେଖନ୍ତୁ, ଜହ୍ନି ବାଦାମର ତରକାରୀ ତ ପୁରାପୁରି ରେଡ଼ି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଇଏ ବହୁତ ହି ଟେଷ୍ଟି ଅଛି। ଆପଣ ଏହାକୁ ଭାତ, ରୁଟି ଓ ପରଟାରେ ମଧ୍ୟ ଆପଣ ଖାଇପାରିବେ। ଆଶା କରୁଛି ମୋର ଏଇ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।